ଝାରସୁଗୁଡ଼ା ବନ୍ଧ ବୁଦୁଲି ପଦର ନିକଟରୁ ଦୁଇ ଯୁବକଙ୍କ ମୃତଦେହ ଉଦ୍ଧାର। ହତ୍ୟା ସନ୍ଦେହରେ ସ୍ଥାନୀୟ ଲୋକଙ୍କ ରାସ୍ତା ରୋକ, ଦୋଷୀଙ୍କୁ ଗିରଫ ଦାବି। ଘଟଣାସ୍ଥଳରେ ଚାପା ଉତ୍ତେଜନା, ପୋଲିସର ତଦନ୍ତ ଜାରି। ଗାଁ ସମସ୍ୟା ନେଇ ଧାରଣାରେ ବସିଲେ ଗ୍ରାମବାସୀ। ମାଲକାନଗିରି ଚିତ୍ରକୋଣ୍ଡା ନାଗଲୁରୁ ଗ୍ରାମବାସୀ ବିଭିନ୍ନ ପ୍ରକାର ମୌଳିକ ସମସ୍ୟାରୁ ବଞ୍ଚିତ। ଦୀର୍ଘଦିନ ହେଲା ଗାଁକୁ ନାହିଁ ଭଲ ରାସ୍ତା, ଜମିପଟା ପାଇବାରୁ ମଧ୍ୟ ବଞ୍ଚିତ। ଦିନକରେ 2019 ପଜିଟିଭ ଚିହ୍ନଟ, କ୍ୱାରେଣ୍ଟାଇନ୍ରୁ 1168, ସ୍ଥାନୀୟ ସଂକ୍ରମଣ 851, ଖୋର୍ଦ୍ଧାରୁ ସର୍ବାଧିକ 283, ପୁଣି 14 ମୁଣ୍ଡନ ହେଲା ମହାମାରୀ। ପୁଣି ଜନନୀ ଯନ୍ତ୍ରଣା, ଖରାପ ରାସ୍ତା ଯୋଗୁଁ ପହଞ୍ଚି ପାରିଲା ନାହିଁ ଆମ୍ବୁଲାନ୍ସ। ନବରଙ୍ଗପୁର ଚନ୍ଦାହାଣ୍ଡି ବ୍ଲକରୁ ଆସିଲା ଅଭାବନୀୟ ଦୃଶ୍ୟ, ଦୀର୍ଘ 3 କିଲୋମିଟର ଖଟିଆରେ ବୁହାଲେ ପ୍ରସୂତି। କୋରାପୁଟର ମାଛ କୁଣ୍ଡ ନିକଟରୁ ବିପୁଳ ପରିମାଣର ଗଞ୍ଜେଇ ଜବତ, ପିକଅପ୍ ଭ୍ୟାନ୍ରେ ଆନୁମାନିକ 70 ଲକ୍ଷରୁ ଅଧିକ ଟଙ୍କା ଥିବା ସୂଚନା। ଆନ୍ଧ୍ରରୁ ଜୟପୁର ଚାଲାଣ ବେଳେ ଧରିଲା ପୋଲିସ ମାଫିଆ ଫେରାର। ସୋନପୁରରେ ବଜ୍ର କାପ୍ତାର ଚୋରା ଚାଲାଣ ଡିଲ୍, ଏସ୍ଟିଏଫ୍ର ଚଢ଼ାଉରେ ବଜ୍ର କାପ୍ତା ଉଦ୍ଧାର, 2 ଜଣ ଗିରଫ। ଜବତ ପରେ ସୋନପୁର ବନ ବିଭାଗକୁ କରାଗଲା ହସ୍ତାନ୍ତର। ପୁଣି ବର୍ଷିବ ଲଘୁଚାପ ପ୍ରଭାବରେ 19-21 ଯାଏଁ ଦକ୍ଷିଣ ଓ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା। ସମ୍ଭାବ୍ୟ ପରିସ୍ଥିତିର ମୁକାବିଲା ନେଇ ଗଞ୍ଜାମ ଗଜପତିରେ ପ୍ରସ୍ତୁତି ବୈଠକ, ସମୁଦ୍ର ଭିତରକୁ ଯିବା ପାଇଁ ମତ୍ସ୍ୟଜୀବୀଙ୍କୁ ବାରଣ। ଏବଂ ଅକ୍ଷମ ହେଲେ ବି ସକ୍ଷମ, ପରିଣତି ବୟସରେ ବି ଜୀବନ ସଂଗ୍ରାମ ଛାଡ଼ି ନାହାନ୍ତି ହରିନାଥ। ଟିଣ ଡବା ସଂଗ୍ରହ କରି ସମାଜକୁ ଦେଇଛନ୍ତି ଆତ୍ମନିର୍ଭରର ବାର୍ତ୍ତା।